କଥାରେ ଅଛି ମଣିଷ ଜୀବନ ପତର ତଳେ ନହେଲେ ପଥର ତଳେ। କେତେବେଳେ କାହା ଜୀବନରେ ଦୁଃଖର କଳା ବାଦଲ ମାରି ଆସିବ ସେ କଥା କହିବା ଅସମ୍ଭବ। ଯୋଡ଼ା ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡର ହେମନ୍ତ ପ୍ରଧାନ ସ୍ତ୍ରୀ ଓ 2 ପୁଅଙ୍କୁ ନେଇ ତେଲ ଲୁଣର ସଂସାର। ଅଭାବୀ ସଂସାରକୁ ଚଳାଇବା ପାଇଁ ହେମନ୍ତ ପ୍ରତିଦିନ ଜଙ୍ଗଲରୁ କାଠ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରତିଦିନ ଭଳି ସେଦିନ ମଧ୍ୟ ହେମନ୍ତ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। କ'ଣ ହେଲା କେଜାଣି ରେଳ ଲାଇନ୍ ପାର ହେବାକୁ ଯାଇ ଚଳନ୍ତା ଟ୍ରେନ୍ରେ ପିଟି ହୋଇଗଲେ, ଫଳରେ ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ କଟିଗଲା। ଏଭଳି ସ୍ଥଳେ ଦେବଦୂତ ସାଜିଥିଲା ଟାଟା ଷ୍ଟିଲ୍ ଅଧୀନରେ ଥିବା ସଂସ୍ଥା TSRBS। ଲୋକଟିର ଦାରିଦ୍ରତାକୁ ନଜରରେ ରଖି ପ୍ରଥମେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନା, ପରେ ଜାମସେଦପୁରଠାରେ ଅବସ୍ଥିତ ଟାଟା ଷ୍ଟିଲ୍ର ଅତ୍ୟାଧୁନିକ ଡାକ୍ତରଖାନାକୁ ନେଇ ଅସ୍ତ୍ରୋପଚାରଠାରୁ ଆରମ୍ଭ କରି ରହିବା, ଖାଇବା ଓ ସମସ୍ତ ଔଷଧପତ୍ର ମାଗଣାରେ ଯୋଗାଇ ଦିଆଯାଇଥିଲା, ଯାହାଦ୍ୱାରା ଲୋକଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ। ହେମନ୍ତଙ୍କ ସ୍ତ୍ରୀ କୁହନ୍ତି, ମୋ ସ୍ୱାମୀଙ୍କର ଗୋଡ଼ ନାହିଁ ସତ, ହେଲେ ଟାଟା ଷ୍ଟିଲ୍ ପାଇଁ ଆଜି ମୋ ସିନ୍ଦୁର ମୋ ପାଖରେ ଅଛି, ମୋର ଆଉ କିଛି ଦରକାର ନାହିଁ। ବିଗତ 3 ବର୍ଷ ମଧ୍ୟରେ ଏଭଳି 17 ଜଣ ଲୋକଙ୍କର କିଡ୍ନି ଷ୍ଟୋନ୍, କ୍ୟାନ୍ସର ଭଳି ରୋଗର ସଫଳ ଚିକିତ୍ସା କରାଯାଇଥିବା TSRBS ର ମୁଖ୍ୟ ରବୀନ୍ଦ୍ର କୁମାର କହିଛନ୍ତି। ଏହି ସଂସ୍ଥାର ଏକ ଭ୍ରାମ୍ୟମାଣ ଡାକ୍ତରୀ ଟିମ୍ ବିଗତ 3 ବର୍ଷ ମଧ୍ୟରେ ଯୋଡ଼ା ପୌରପାଳିକାର 14ଟି ୱାର୍ଡର ମୋଟ 42,702 ଜଣ ରୋଗୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି।